हाय साଙ୍ଗମାନେ କେମିତି ଅଛନ୍ତି? ମୁଁ ପୁରା ମସ୍ତରେ ଅଛି। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ ଭଲରେ ଉଠିଲେ ତ? ବର୍ତ୍ତମାନ ମୁଁ ଉଠିକି ବସିଛି। ଆଉ ସବୁ ଭଲ। ଆପଣମାନେ କେମିତି ଅଛନ୍ତି? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବର୍ତ୍ତମାନ ରୋଷେଇ କଲେ ଦେଖିପାରିବେ କ'ଣ ରୋଷେଇ ହେଇଛି। ଦେଖନ୍ତୁ ଦେଖାଯାଉଛି ମସ୍ତ ରୋଷେଇ ହେଇଛି। ରୋଷେଇ କରା ସରିଲା। ମୁଁ ଭାତଟେ ରୋଷେଇ କରିବି। ଆଉ ମସ୍ତ ମାନେ ଗୋଟେ ଜିନିଷଟେ ଦେଖେଇବି। ଦେଖୁଛ ନା? ମୁଁ ଲେଖିଛି ଆପଣ 2023 ଗୋଟେ ଲେଖିଥିଲେ ମାନେ ସେ ଏହିପରି ଆପଣମାନେ ଏବେ କ'ଣ ଖାଇଲେଣି? ମସ୍ତ ଅଛି। ସାଙ୍ଗମାନେ ମୋତେ ହେଲ୍ପ କରନ୍ତୁ। କିଛି ନାହିଁ, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ଗୋଟେ ଦିଅନ୍ତୁ। ଆଉ କିଛି ନାହିଁ। ତ ମୁଁ କେମିତିକି ମୁଁ ଭଲ ଭଲ ଭିଡ଼ିଓ ନେଇ ଆସିବି ଆପଣମାନଙ୍କୁ ଦେଖିବା ପାଇଁ। ସେମିତି ଟିକେ ମୋତେ ମୋଟିଭେଟ୍ କରନ୍ତୁ। ଭଲ ଭଲ କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ମାଧ୍ୟମରେ ମୁଁ ଭିଡ଼ିଓ ନେଇକି ଆଣିବା ପାଇଁ ଚେଷ୍ଟା କରିବି। ଆପଣ ପ୍ଲିଜ୍ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ସାଙ୍ଗମାନେ ମୁଁ ଏବେ ଗୋଟେ କଥାଟେ କହିବାକୁ ଯାଉଛି। ସମସ୍ତଙ୍କ ଜୀବନରେ ଏମିତି ଆସେ, ମୋ ଜୀବନରେ ବି ହେଇଛି। ଅନେକ କଥା, ଅନେକ ବାର୍ତ୍ତା ଦେଇଛନ୍ତି। କିନ୍ତୁ ଆପଣମାନଙ୍କୁ ଆଜି ଗୋଟେ ବାର୍ତ୍ତା ଦେଉଛି। ଶୁଣନ୍ତୁ, ଯେତେବେଳେ ସଫଳ ଜିନିଷ ଭାବିଲେ ଆମକୁ କ'ଣ ଲାଗେ? ସଫଳ ବୋଲେ କ'ଣ? ସଫଳର ଜିନିଷ ଯୋଉ ଯାଏ ଆମେ ନିଜ କାମକୁ ଚେଞ୍ଜ କରୁନାହିଁ ନା, ସେ ଯାଏ ଆମକୁ ସଫଳତା ମିଳେ ନାହିଁ। ଆଉ ଯେତେବେଳେ ଆମେ ନିଜ କାମକୁ ଚେଞ୍ଜ କରେ, ନିଜ ହ୍ୟାବିଟକୁ ଯଦି ଚେଞ୍ଜ କରିଥାଏ, ଦ୍ୟାଟ୍ ମିନ୍ସ ସେଟା ହିଁ ଆମ ସଫଳତାର କିଛି ପାର୍ଟ, ଟର୍ଣ୍ଣିଂ ପଏଣ୍ଟ। ବୁଝିଲେ ନା? ତେଣୁ ଆପଣମାନେ ଯେତେ ବି ଖରାପ ଅଭ୍ୟାସ ଥିବ, ସେ ଅଭ୍ୟାସକୁ ଛାଡ଼। ଯୋଉଟା ପାଇଁ ଭଲ, ଯୋଉ ରାସ୍ତାରେ ଆପଣମାନେ ଭଲ କରିପାରିବେ, ବା ଭଲ ରାସ୍ତାକୁ ଚୁଜ୍ କର। ଏମିତି ରାସ୍ତା ଚୁଜ୍ କର ଯୋଉ ରାସ୍ତାରେ ଆପଣମାନେ ସେ ଲକ୍ଷ୍ୟ ସ୍ତରକୁ ପହଞ୍ଚି ପାରିବେ। ଆମେ ଆଜି ଜନ୍ମ ହେଇଛେ କିଛି ଏହି ଦୁନିଆ ଠାରୁ କିଛି କରିକି ଯିବା ପାଇଁ, ନା କି ଏମିତି ଯିବା ପାଇଁ। ତେଣୁକରି ଆମେ କିଛି କରିବା ଓ ଅନ୍ୟକୁ କିଛି ଦେଖେଇବା, ତାହେଲେ ଆମେ ସଫଳତା ପାଇପାରିବା। ଆମେ ସମସ୍ତେ, ଆମେ ଯୁବକ ଯୁବତୀ ସମସ୍ତେ ଅଛୁ। ଆମେ ଯଦି ଗୋଟେ ଫେଲରକୁ ଯଦି ଭାବିନେ, ଯିଏ ନା ହଉ କାହିଁକି, ଏବେ ଗୋଟେ ଜାଗାରେ ଯଦି ଫେଲର ହେବା, ଆମେ ଯଦି ସେଥିରେ ହାରିଲୁ ବୋଲିକି ସେଟା ଧରି ନେବା, ତାହା ପ୍ରକୃତିର ଭୁଲ। କାରଣ ସେଇ ଫେଲର ହିଁ ସକ୍ସେସର ବାଟ ଦେଖାଏ। ଯୋଉ ମଣିଷ ଜାଣିଥାଏ ନା ଫେଲର ମାନ୍ୟତା, ସେ ହିଁ ସକ୍ସେସର ମାନ୍ୟତା ପାଇଥାଏ। ଫେଲର ମିନ୍ସ
ଏହା ନୁହେଁ କି ଯେ ଜୀବନରେ ସବୁ ମାଟି ହେଇଗଲା। ଫେଲର ମିନ୍ସ ଯୋଉଟାକି ତମର ଜିଦ୍ ଆଉ ଥରେ ବଢିଥାଏ, ନିଜର ଇଣ୍ଟେନସନ ବଢିଥାଏ, ନିଜର କର୍ତ୍ତବ୍ୟ ଯୋଉଟା କରିବାଟା ସେଇଟା ହିଁ ଜୋର ଲାଗିଥାଏ, ତାହା ହିଁ ସଫଳତାକୁ ଟାଣି ନିଏ। ତେଣୁକରି ସାଙ୍ଗମାନେ, ଯେଉଁମାନେ ବି କମଜୋର ଭାବିଥାନ୍ତୁ, ଫେଲର ଭାବୁଥାନ୍ତୁ, ସେମାନେ ସଦାବେଳେ ମୋଟିଭେଟ୍ ହେଇକି ତାହା ତମେ ମୋଟିଭେଟ୍ ହିସାବରେ ଭାବି ନେବ, ଦେଖିବ ନିଶ୍ଚୟ ସଫଳତା ପାଇପାରିବ। ଗୋଟେ କୋଟେସନ ସାଙ୍ଗମାନେ, if you are fail in second, if you are fail in second, if you are fail in second, more lives are waiting. Say that your first victory was just luck. ବୁଝିପାରିଲେ ସାଙ୍ଗ? ଯେଉଁମାନେ ବି ତମକୁ ଫେଲର ବୋଲି ଭାବୁଛନ୍ତି ନା, ସେଇମାନେ ଯେତେବେଳେ ସଫଳତା ପାଇପାରିବ ସେତେବେଳେ ଫେଲର ହେଲା ବେଳକୁ ଅନେକ କଥା, ଅନେକ ଗନ୍ଦି କଥା କହିବେ ସାଙ୍ଗମାନେ ଏ ଆସପାସ, ଏ ସରାଉଣ୍ଡିଂରେ। କିନ୍ତୁ ଯେତେବେଳେ ନିଜେ ସଫଳ ପାଇବ, ନିଜ ଗୋଡ଼ରେ ନିଜେ ଯେତେବେଳେ ଠିଆ ହେବା ପାଇଁ ଚେଷ୍ଟା କରିବ, ଯେତେବେଳେ ସଫଳତା ମିଳିବ ନା, ସେତେବେଳକୁ ଦେଖିବ ସମସ୍ତେ ତମକୁ କ'ଣ ତମ ବିଷୟରେ ଭଲ କେମିତି ହେଲା କ'ଣ ବୋଲିକି ପ୍ରଚାର କରିବେ। ସେଇଟା ହିଁ ତୁମର ବହୁତ ଜୋର ଲାଗିବ, ହୃଦୟରେ ପୁରା ମାନେ ନିଆଁ ଜଳିଲା ପରି, ମାନେ ଏତେ ଗର୍ବ ଲାଗିବ ଯେ ନିଜେ ବି ଜାଣିପାରିବ ନାହିଁ। ଆଉ ସବୁବେଳେ ଈଶ୍ୱରଙ୍କ ଉପରେ ପ୍ରାର୍ଥନା କରିବେ, ସକାଳେ ଉଠିବେ, ପ୍ରେୟର କରିବେ, ସବୁବେଳେ ତାଙ୍କ ସହିତ କଥାଭାଷା କରନ୍ତୁ, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଅନେକ ସମୟରେ ମନେ ପକାନ୍ତୁ ଓ ପ୍ରାର୍ଥନା ମାଧ୍ୟମରେ ଯେଉଁ କାର୍ଯ୍ୟ, ଯେଉଁ ପଥରେ ଚାଲିବାକୁ ଅଛି ସେ ପଥରେ ଚାଲନ୍ତୁ। ସବୁବେଳେ ପଜିଟିଭ ମାଇଣ୍ଡ ରଖନ୍ତୁ, ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ତାହା ହିଁ ଆମମାନଙ୍କୁ ଭଗବାନ ବୋଲି ମାନ୍ୟ ହେବ। ଭଗବାନ ବୋଲେ କ'ଣ? ଆମେ ଜଣକୁ ସାହାଯ୍ୟ କରିବା, ସୁଯୋଗ କରିବା, ସେଟା ହିଁ ଆମମାନଙ୍କୁ ଭଗବାନ, ଆଉ କିଛି ନାହିଁ ସାଙ୍ଗମାନେ। ସେଇଟା ଏତିକି ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ ଓ ଏହି ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଓ ସେୟାର କରିବା ମଧ୍ୟ ଭୁଲନ୍ତୁ ନାହିଁ। ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି। ବାଏ।